3 କିଲୋମିଟର ଆଣ୍ଠୁଏ ବନ୍ୟା ପାଣିରେ ପହଁରି କଲେଜ ଗଲି ଚିକେନ ବିରିୟାନୀ ଆଶାରେ। ଆଉ ସାର୍ ମୋ ହାତରେ ଧରେଇ ଦେଲେ ଦୁଇଟା ବୁନ୍ଦିଆ ଆଉ ସିଝା ବୁଟ। ଜୟ ଶ୍ରୀରାମ ସାଙ୍ଗମାନେ। ଅଗଷ୍ଟ 15, ଅର୍ଥାତ୍ ଆମର ସ୍ୱାଧୀନତା ଦିବସ। ବାହାରେ ତ ଅଗଷ୍ଟ 15 ନୁହେଁ, ପୁରା ବନ୍ୟାର ପରିସ୍ଥିତି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। କିନ୍ତୁ ଆମ ମନରେ ଦେଶ ପ୍ରେମଠୁ ଅଧିକ ଗୋଟିଏ କଥାର ଉତ୍ସାହ ଥିଲା, କଲେଜରେ ଆଜି ଭୋଜିଟେ ହେବ। କଲେଜ ବାଲା ନିଶ୍ଚୟ ପୁରୀ, ଆଳୁଦମ, ପନିର କିମ୍ବା ମାଗଣା ନାସ୍ତାଟେ ଦେବେ। ଏତେ ପାଣିରେ ବି ମୁଁ ସାହସକୁ ହାତ ରଖି, ସୁଟକୁ ମୁଣ୍ଡରେ ରଖି, ପ୍ୟାଣ୍ଟକୁ ଆଣ୍ଠୁଏ ଯାଏଁ ଟେକି କଲେଜ ଅଭିମୁଖେ ଯାତ୍ରା ଆରମ୍ଭ କଲି। ସାଙ୍ଗମାନେ, ବନ୍ୟା ପାଣିରେ ଚାଲିବା ବେଳେ ଲାଗୁଥିଲା ମୁଁ କଲେଜ ଯାଉନି, ଡିସ୍କଭରି ଚ୍ୟାନେଲରେ କୌଣସି ଆଡଭେଞ୍ଚର ଶୋ ଚାଲିଛି। କିନ୍ତୁ ଆଖି ଆଗରେ ସେଇ ମାଗଣା ଖାଇବାର ଦୃଶ୍ୟ ବୁଲିଛି। ମନେ ମନେ ଭାବୁଥାଏ, ଆଜି ଯଦି କଲେଜରେ ଚିକେନ ବିରିୟାନୀ ନ ମିଳିଲା, ଅତି କମରେ ମଟନ ତ ମିଳିବ ନା? ଏତେ କଷ୍ଟରେ ପାଣି ସାମ୍ନା କରି କଲେଜରେ ପହଞ୍ଚିଗଲି। କଲେଜ ପହଞ୍ଚି ଦେଖିଲା ବେଳକୁ ବାପରେ, ଏତେ ବର୍ଷା ବନ୍ୟା ସତ୍ତ୍ୱେ କଲେଜରେ ପ୍ରଚୁର ଭିଡ଼। ପୁରା ଗାଁ ଲୋକ ଜମା ହୋଇଗଲା ପରି ଲାଗୁଛି। ଲାଗୁଥିଲା ମୁଁ ଏକା ଭୋକିଲା ନୁହେଁ, ପୁରା ଜିଲ୍ଲା ଆଜି ଫ୍ରି ଖାଇବା ଆଶାରେ ଆସିଛି। ତାପରେ ଆରମ୍ଭ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଛୋଟ ଛୋଟ ଚୁଲବୁଲ ପିଲାମାନେ ଜାତୀୟ ସଙ୍ଗୀତ ଏବଂ ଦେଶଭକ୍ତି ସଙ୍ଗୀତରେ ଏତେ ସୁନ୍ଦର ଡ୍ୟାନ୍ସ କଲେ ଯେ ସମସ୍ତେ ତାଳି ମାରି ମାରି ଥକିଗଲେ। ପ୍ରୋଗ୍ରାମ ସରିଲା। ଏବେ ଆସିଲା ସେଇ ମହାନ ମୁହୂର୍ତ୍ତ, ଯାହା ପାଇଁ ମୁଁ 3 କିଲୋମିଟର ପହଁରି ଆସିଥିଲି। ମନରେ ପ୍ରଶ୍ନ, ପୁରୀ ମିଳିବ ନା ପଲାଉ ମିଳିବ? ସାର୍ ଆମ ହାତରେ ଯାହା ଧରେଇ ଦେଲେ, ଦେଖି ମୋ ପାଦ ତଳୁ ଖସ ଖସ ମାଟି ଖସିଗଲା। ଇଏ କଣ? ବୁନ୍ଦିଆ ଆଉ ସିଝା ବୁଟ। ଅଗଷ୍ଟ 15ରେ ମୋ ସ୍ୱାଧୀନତା ଆସିଲା କି ନାହିଁ ଜାଣିନି, କିନ୍ତୁ ମୋ ଆଶା ପୁରା ପାଣିରେ ଭାସିଗଲା। ଯଦି ଆପଣମାନଙ୍କ କଲେଜରେ ବି ଅଗଷ୍ଟ 15ରେ କେବଳ ବୁନ୍ଦିଆ ମିଳିଛି, ତେବେ କମେଣ୍ଟରେ ଜଣାନ୍ତୁ।